પાકિસ્તાન સહિત ચીન રમધ્ય કિછી લોકો કા સહિત અસે જોગાજ્યો ગ્રે રહીતલા

ସଞ୍ଜୟ ଜମ୍ବୁରେ ତାଙ୍କୁ କୋର୍ଟ ଚାଲାଣ କରିଛି ଏସ୍ ଟି ଏଫ୍ ଏବଂ ଏସ୍ ଟିଏଫ୍ ଗତ ଚାରି ଦିନ ଧରି ତାଙ୍କୁ ଯେଉଁ ରିମାଣ୍ଡରେ ଆଣିଥିଲା ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ ତାଙ୍କ ହାତରେ ଲାଗିଛି ଯେଉଁଭଳି ଭାବରେ ନାଇଜେରିଆନର ଚାରିଜଣ ଯୁବକ ତାଙ୍କ ସହିତ ଲିଙ୍କରେ ଅଛନ୍ତି ଏବଂ ତା ସହିତ ଯେଉଁ ପାକିସ୍ତାନ ଲିଙ୍କ୍ କଥା କହୁଥିଲେ କୁହାଯାଉଥିଲା ଏବେ ପାକିସ୍ତାନରୁ ଯାଇ ଚାଇନା ଲିଙ୍କରେ ପହଞ୍ଚିଲାଣି କାରଣ ଚାଇନା ସଦାବେଳେ ଆମର ଆଜି ଏକ୍ସପର୍ଟ ଯିଏ ପୂର୍ବତନ ଡିଜି ଶରତ ମିଶ୍ର ସିଏ ଆମକୁ ଯାହା सूचना दे ए पाकिस्तान थ्रू आई एस आई आय थ्रूर चियना जणची जे आम्ही जो जो रही विभिन्न जान अंतरिण जा अंतरिक्ष जान तार जो चांदीपूर मेन घाटी रही आपण जाणी चांदीपुरू पूर्वमध्ये गिरफ हे जो फटोग्राफर करी फोकस रोची सी कण जाऊची कोठू आसुची मेशीन मेसे, कोण मेशीने पठाहोच आहे सबु जाण चायना चोचती न आई आई एस आय को जरिया रे जो स्लिपर तेल होतंती जमती की जणे मुख्य ता सहित जो व्हॉट्सअप रे 200 जण ता सहित होतंती मिसी ଯେଉଁ ହ୍ଵାଟ୍ସଆପ୍ ଗ୍ରୁପ୍ରେ ତେଣୁ ଏସବୁ ଦିଗକୁ ନେଇ ଆଇ ବି ଠାରୁ ଆରମ୍ଭ କରି ଏନ୍ ଆଇ ଏ ଠାରୁ ଆରମ୍ଭ କରି ଯେଉଁ ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାର୍ଡ଼ ଏମାନେ ତିନି ଜଣ ଯାକ ଯେଉଁ ତଦନ୍ତକାରୀ ଦଳ ତାକୁ ଆସି ଜେରା କରିଥିଲେ ଆଜି ଜେରା ଶେଷ ହୋଇଛି କିନ୍ତୁ ରିମାଣ୍ଡ ଯେ ସରିଯାଇଛି ତାହା ନୁହେଁ ଚାରିଦିନିଆ ରିମାଣ୍ଡରେ ଶେଷ ହୋଇଛି ତାକୁ ଚଉଦ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ପୁଣି ଥରେ ମଧ୍ୟ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବେ ଆଉ ଯେଉଁ ପଠାଣି ସାମନ୍ତ ଲେଙ୍କା ଯିଏ ନୟାଗଡ଼ରୁ ଗିରଫ ହୋଇ ଥିଲେ ପଠାଣି ସାମନ୍ତ ଲେଖା ଏବଂ ସରୋଜ ଏମାନଙ୍କର ମଧ୍ୟ କ'ଣ ଇନଭଲଭମେଣ୍ଟ ରହିଛି ଯେଉଁ ୟା ସହିତ ସଞ୍ଜୟ ଜମ୍ବୁରେ ସହିତ ଏବଂ ଯେଉଁ ଗୁଡ଼ୁ କୁମାର ଗିରଫ ହୋଇଥିଲା ଯେଉଁ ସିଲିଗୁଡ଼ିରୁ ପଶ୍ଚିମବଙ୍ଗର ସିଲିଗୁଡ଼ିରୁ ସେଠି ଯେତେବେଳେ ଜଣାପଡ଼ିଥିଲା ଯେ ସିଏ କିଛି ଦସ୍ତାବିଜ

খোলি তাড়ি বাহার করে এবং এতে টিম আসি তাকে পচরা উচরা করেছেন সঞ্জয় যম্বুে এবং সঞ্জয় জম্বুেয়ার লম্বা চিঠা বাহারি যে কথা সয়ানরে তাকু বর্তমান তদন্ত পরিসরভুক্ত করা আউ কেউ মানে এতে সংশ্লিষ্ট অ